ଝାରସୁଗୁଡ଼ା ଫାଇଟ୍ ଆପଣ ଦେଖୁଥିଲେ। ଦୀପାଳୀ ବିଜେଡି ଟିକେଟ୍ ଧରି ଯାଇଛନ୍ତି, ନାମାଙ୍କନ ପତ୍ର ଦାଖଲ କରିବେ। ଝାରସୁଗୁଡ଼ା ଉପନିର୍ବାଚନର ଯେଉଁ ଫାଇଟ୍ ରହିଛି ତାହା ଟିକେ ଜୋରଦାର ହେବା ଆରମ୍ଭ ହୋଇଛି। ଆଜି କଂଗ୍ରେସ ପ୍ରାର୍ଥୀ ବା ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। 17ରେ ବିଜେପି ଏବଂ 18ରେ ବିଜେଡି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। 17ରେ ଟଙ୍କଧର ତ୍ରିପାଠୀ ଭାରତୀୟ ଜନତା ପାର୍ଟିର ଝାରସୁଗୁଡ଼ାରୁ ପ୍ରାର୍ଥୀ ହୋଇଛନ୍ତି ଉପନିର୍ବାଚନରେ, ଏବଂ 18ରେ ଦୀପାଳୀ ଦାସ, ଯିଏ ଆଜି ଟିକେଟ୍ ନେଇକି ନବୀନ ନିବାସରୁ ଯାଉଛନ୍ତି, ସେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଆଜି କଂଗ୍ରେସ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛି, ତାଙ୍କ ସହିତ ଦଳର ବରିଷ୍ଠ ନେତାମାନେ ରହିଛନ୍ତି। ପିସି ସଭାପତି ଶରଦ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ, ତାରାପ୍ରସାଦ ବାହିନପତିଙ୍କ ଭଳି ତୁଙ୍ଗ ନେତା, କଂଗ୍ରେସର ତରୁଣ ପାଣ୍ଡେ ଯିଏ କଂଗ୍ରେସର ପ୍ରାର୍ଥୀ, ତାଙ୍କ ସପକ୍ଷରେ ଭୋଟ୍ ଗୋଟେଇବା ପାଇଁ ଏବଂ ଆଜି ନାମାଙ୍କନ ପତ୍ର ଦାଖଲ ସମୟରେ ମଧ୍ୟ ତାଙ୍କ ସହିତ ରହିଛନ୍ତି। କଂଗ୍ରେସର ଏକଦା ଗଡ଼ ଥିଲା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। ସ୍ୱର୍ଗତ ନବ ଦାସ କଂଗ୍ରେସରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ସେ ବିଜେଡ଼ିରେ ମିଶିବା ପରେ ବିଜେଡ଼ି ହାତକୁ ଆସିଥିଲା ସେ ଭୋଟ୍ ବ୍ୟାଙ୍କ, ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଜନତା ନବ ଦାସଙ୍କୁ ସେଠି ପସନ୍ଦ କରିଥିଲେ। ବିଜେଡ଼ି ଟିକେଟ୍ରେ ମଧ୍ୟ ସେ ସେଠି ବିଜୟ ଲାଭ କରିଥିଲେ। କିନ୍ତୁ ବର୍ତ୍ତମାନ ଦୀପାଳୀ ଯିଏ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି, ସ୍ୱର୍ଗତ ନବ ଦାସଙ୍କର ଦେହାନ୍ତ ପରେ ତାଙ୍କୁ ବିଜେଡ଼ି ସେଠାରୁ ପ୍ରାର୍ଥୀ କରିଛି, ଏବଂ ଟଙ୍କଧର ତ୍ରିପାଠୀ ଜଣେ ତୁଙ୍ଗ ନେତା, ଭାରତୀୟ ଜନତା ପାର୍ଟି ଜଣେ ଯୁବ ନେତା ଭାବରେ ବେଶ୍ ଜଣାଶୁଣା, ଏବଂ ଏହା ସହିତ ତରୁଣ ପାଣ୍ଡେ କଂଗ୍ରେସର ନେତା ଏବଂ କଂଗ୍ରେସର ଅନେକ ସମର୍ଥନ ମଧ୍ୟ ସେଠି ରହିଛି। ତାଙ୍କର ତରୁଣ ପାଣ୍ଡେଙ୍କର ପିତା ମଧ୍ୟ ପୂର୍ବରୁ ସେଠି ଜନପ୍ରତିନିଧି ରୂପେ ନିର୍ବାଚିତ ହୋଇସାରିଛନ୍ତି, ବିଧାୟକ ନିର୍ବାଚିତ ହୋଇସାରିଛନ୍ତି। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, କଂଗ୍ରେସର ପ୍ରାର୍ଥୀ ଏବଂ ବିଜେଡ଼ିର ପ୍ରାର୍ଥୀଙ୍କ ମଧ୍ୟରେ ଗୋଟେ ଜୋରଦାର ଲଢ଼େଇ ହେବାକୁ ଯାଉଛି ଆଗକୁ, ଏହା ବର୍ତ୍ତମାନ ଠାରୁ ଏ ଆଭାସ ମିଳୁଛି। ମୁଦ୍ଦା ଅନେକ ରହିଛି ଝାରସୁଗୁଡ଼ାରେ, ଏବଂ ଏପଟେ ନବୀନ ନିବାସରୁ ଦଳୀୟ ଟିକେଟ୍ ନେଇ ଫେରିବା ପରେ ଦୀପାଳୀ ଯେଭଳି ଭାବେ ଗଣମାଧ୍ୟମ ଆଗରେ ନିଜର କଥା ରଖିଛନ୍ତି, ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ନ୍ୟୁଜ୍ 7ର ରହିଛନ୍ତି ଆମ ସହିତ କିଛି ଅପଡେଟ୍ ସହିତ। ପ୍ରଶାନ୍ତ, କ'ଣ ବର୍ତ୍ତମାନ ଖବର? ମନୋଜ, ଦେଖନ୍ତୁ, ଆଜି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆମେ ବର୍ତ୍ତମାନ ରହିଛୁ, ଇଏ ହଉଛି ଉପଜିଲ୍ଲାପାଳ ଅଫିସ ପରିସରରେ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ସେ ଯାଇଛନ୍ତି। ତାଙ୍କର ସାଙ୍ଗରେ ଶରଦ ପଟ୍ଟନାୟକ କୃଷି ସଭାପତି, ତାରାପ୍ରସାଦ ବାହିନୀପତି ବିଧାୟକ, ସୁରେଶ ରାଉତରାୟ ଏବଂ ଅନ୍ୟାନ୍ୟ ଦଳୀୟ ନେତୃବର୍ଗ ଯାଇଛନ୍ତି। ଆଜି ତାଙ୍କୁ ନମିନେସନ ଫାଇଲ୍ ପୂର୍ବରୁ ଝାରସୁଗୁଡ଼ା ସହରର ମନମୋହନ ଏମ୍ଏ ସ୍କୁଲ ପଡ଼ିଆରୁ ଏକ ଶୋଭାଯାତ୍ରାରେ ଦଳର କର୍ମୀ ନେତାମାନଙ୍କ ସାଙ୍ଗରେ ଆସି ଏଠି ନମିନେସନ ଫାଇଲ୍ କରୁଛନ୍ତି। ତାଙ୍କ ସହିତ ଯୋଉ ନେତାମାନଙ୍କର ଆମେ କହିଲୁ, ତାଙ୍କ ବ୍ୟତୀତ କଂଗ୍ରେସର ଆହୁରି ବଡ଼ ନେତା ଆସିଛନ୍ତି, ଯେଭଳି ଭାବରେ କହିପାରିବେ ପୂର୍ବତନ ମୁଖ୍ୟ ଶାସନ ସଚିବ ଯିଏ ବିଜୟ ପଟ୍ଟନାୟକ ରହିଛନ୍ତି କଂଗ୍ରେସରେ ଯୋଗ ଦେଇଛନ୍ତି, ସେ ମଧ୍ୟ ଆସିଛନ୍ତି। ମୁଖ୍ୟ ଶାସନ ସଚିବ ଯିଏ ବିଜୟ ପଟ୍ଟନାୟକ ରହିଛନ୍ତି କଂଗ୍ରେସରେ ଯୋଗ ଦେଇଛନ୍ତି, ସେ ମଧ୍ୟ ଆସିଛନ୍ତି। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା ଏଭଳି ଅନେକ ନେତା ଆଜି ଏଠାରେ ଆସୁଛନ୍ତି। ସବୁଠାରୁ ବଡ଼ କଥା ରହିଲା, କଂଗ୍ରେସରେ ଯେତେବେଳେ ଛାଡ଼ି ନବ ଦାସ ବିଜୁ ଜନତା ଦଳରେ ଯୋଗ ଦେଲେ, ସେଦିନଠାରୁ କଂଗ୍ରେସ ଗୋଟେ ସୁପ୍ତ ଅବସ୍ଥାରେ ରହିଥିଲା। ତରୁଣ ପାଣ୍ଡେଙ୍କର ଆଜି ଯେଉଁ ଶୋଭାଯାତ୍ରା ବାହାରିଲା, ଯେଉଁ ସଂଖ୍ୟାରେ ବି ଲୋକ ଏଠାରେ ଯୋଗ ଦେଲେ, ସେଥିରୁ ଗୋଟିଏ ସ୍ପଷ୍ଟ ହେଉଛି ଯେ ନିଶ୍ଚିତ ଭାବରେ କଂଗ୍ରେସର ଯେଉଁ ସୁପ୍ତ ସଂଗଠନକୁ ଉଠିବା ପାଇଁ ଇଏ ଏକ ମୌକା ଅଛି। 24 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ପାଇଁ ଏହା ନିଶ୍ଚିତ ସେମିଫାଇନାଲ ହୋଇପାରେ। ମନୋଜ, ବିଲକୁଲ, ବର୍ତ୍ତମାନ ଝାରସୁଗୁଡ଼ାର ଜନତା ଏ ଉପନିର୍ବାଚନକୁ ନେଇ ଏବଂ ବର୍ତ୍ତମାନ ଠାରୁ ଏଇ ଯେଉଁ ନିର୍ବାଚନୀ ତାତିକୁ ନେଇ ସେମାନେ କିଭଳି ପ୍ରତିକ୍ରିୟା ରଖୁଛନ୍ତି, ସେମାନଙ୍କର ମତ କ'ଣ ବର୍ତ୍ତମାନ ଠାରୁ? ଦେଖନ୍ତୁ ମନୋଜ, ଝାରସୁଗୁଡ଼ାର ଜନତାଙ୍କର ମତାମତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ, କାରଣ ନିର୍ବାଚନରେ ଯେଉଁଭଳି ଭାବରେ ପ୍ରତିଦ୍ୱନ୍ଦ୍ୱିତା ହେବାକୁ ଆଭାସ ମିଳୁଛି, ନିଶ୍ଚିତ ଭାବରେ ଗୋଟେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ହେବ। ନିର୍ବାଚନ ଯିଏ ଏକପାଖିଆ ଯିବ ତାହା ବର୍ତ୍ତମାନ ଠାରୁ କହିବା ସମୀଚୀନ ହେବ ନାହିଁ, କାରଣ ଯଦି ଆପଣ ଦେଖୁଥିବେ ବିଗତ କିଛି ଦିନ ଧରି ଯେଉଁ ମୁଖ୍ୟ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ରହିଛି ବିଜେଡ଼ିର ବିଜେପି, ତାଙ୍କର ଯେଉଁ ପ୍ରତିନିଧି ଯିଏ ଟିକେଟ୍ ପାଇଛନ୍ତି ଏଠି, ସେ ବ୍ୟକ୍ତି ଟଙ୍କଧର ତ୍ରିପାଠୀ, ସେ ତାଙ୍କର ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି। ତା ସହିତ ବିଜେଡି ମଧ୍ୟ ନବ ଦାସଙ୍କର ଦେହାନ୍ତ ପରେ ସେମାନେ ମଧ୍ୟ ତାଙ୍କ ସଂଗଠନକୁ କିଭଳି ଭାବରେ ଆହୁରି ମଧ୍ୟ ମଜବୁତ କରିବେ ସେମାନେ ମଧ୍ୟ ଲାଗିଛନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ କଂଗ୍ରେସ ଟିକେଟ୍ ଦେଇଛି ଜଣେ କଂଗ୍ରେସ ପରିବାରର ପୂର୍ବତନ ତିନିଥର ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅକୁ ଏଠାରେ ଟିକେଟ୍ ଦେଇଛି, ନିଶ୍ଚିତ ଭାବରେ କଂଗ୍ରେସର ଯେଉଁ ପରିବାର ରହିଥିଲା ସେ ପରିବାରକୁ କେଉଁଠି ନା କେଉଁଠି ସେମାନେ ଏକଜୁଟ୍ କରିବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଲଢ଼େଇ ତ ହେବ ଆଗାମୀ ଦିନରେ, ଯେହେତୁ ଆହୁରି ବହୁତ ଦିନ ବାକି ଅଛି ନିର୍ବାଚନ, ବର୍ତ୍ତମାନ ଠାରୁ କହିବା ସମୀଚୀନ ହେବ ନାହିଁ ଯେ ଲୋକଙ୍କର ମୁଡ୍ କ'ଣ ଅଛି। କିନ୍ତୁ ଲୋକ ବର୍ତ୍ତମାନର ରାଜନୈତିକ ଯେଉଁ ପ୍ରକାରର ଗତିବିଧି ଦେଖୁଛନ୍ତି ତା'ର ମଧ୍ୟ
गोटे प्रकार मजा मध्य नौचंती जे किभली भाबरे प्रतिद्वंदिता हबो आ से प्रतिद्वंदिता रे किए बाजीमात करिवो साधारण लोक मध्य ताकू नजर रे रखछन मनोज वर्तमान जो भली स्थिति झारसुगुड़ा रे एपटे खरार ताती रही है सेपटे निर्वाचन माहौल ताती रही प्रशांत आउ गए शेष में वर्तमान ठारू समस्ते प्रचार आरंभ कर सारे निज सपक्ष में भोट गोटेबार कार्य आरंभ कर सारे से दृष्टि टे सूचना रखत तो देखो निर्वाचन प्रक्रिया आरंभ हवा पर जब नामांकन पत्र दाखल प्रक्रिया आरंभ हो आज प्रथम थर पर प्रथम कांग्रेस पक्ष नामांकन पत्र दाखल कर आसंता 17 तारीख में बीजेपी प्रार्थी नामांकन पत्र दाखल करेंगे 18 तारीख में बीजेडी पक्ष नामांकन पत्र दाखल कर आनुष्ठानिक भाव में जदि निर्वाचन प्रचार कथा कहे तो निश्चित 20 तारीख जो नामांकन पत्र दाखल शेष दिन रही पर ही निर्वाचन प्रचार आरंभ हम कि नन ऑफिशियली प्रचार कथा जदि कहे ताले बीजेडी पक्षर विभिन्न सभा समिति माने आयोजन करा कर्मी सम्मेलन माने आयोजन करा जो पर्यवेक्षक दायित्व रही मंत्री विधायक जो माने भी रही अलरेडी आसी से माने ब्लॉक एवं विभिन्न ग्रामांचल पहुंची सारे से माने दायित्व नहीं द्वितीय कथा जो निर्वाचन आसे स्वाभाविक भाव में आप देखिथे मनोज विभिन्न राजनैतिक दल में किसी असंतोष थाए तेणु से असंतोष रही कौन पाई असंतोषर कारण कौन ताकू खोजापी सबू दल नेता माने निजे निज दल भितर से माने किभली भाव ताकू सुधारी पारे बुझे पारे से कर्मी मानक से उद्यम बर्तमान आरंभ करजेडी पक्षर से सामान कम करजेपी पक्षर कंग्रेस पक्षर तेणु निश्चित भाव में आम कह आनुष्ठानिक भाव प्रचार कार्य 20 तारीख पर आरंभ हम आ सब दलर जो स्ट्राटेजी अच्छी जो निर्वाचन परिचालना निर्वाचन में प्रचार दायित्व कौ मैंने रे विभिन्न गड़ किए जगे पंचायत किए जगे म्युनिसिपालिटी किए जगे ये सब दायित्व सब नेता देवापर आनुष्ठानिक भाव में प्रचार कार्य 20 तारीख पर आरंभ हम एवं धीरे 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 जोर धरव किंतु खरा ताती जो भाव में रही निश्चित भाव में कौटिना कौटि ये प्रभावित कर आशंका देखा दे मनोज बहुत बहुत धन्यवाद प्रशांत ये समस्त सूचना प्रशांत महांती न्यूज 7 पश्चिम ओडिशा मुख्य थिले एवं वर्तमान तरुण पांडे जे रही कांग्रेस प्रार्थी से नामांकन पत्र दाखल करुछंती एवं परे परे शंकरधर त्रिपाठी जे भारतीय जनता पार्टी प्रार्थी होती से मध्य निजर नामांकन पत्र दाखल करेंगे एवं दीपाली दास बीजेडी टिकट धरी आज भुवनेश्वर जाउछंती एवं से मध्य निजर नामांकन पत्र दाखल करेंगे एवं प्रचार मैदान सरगरम हो सारी समस्ते निज निज एजेंडा को धरी निज निजर वार्ता को धरी लोक मान पाखे पहुँचवा आरंभ कर सारे।